ଦର୍ଶକ ବନ୍ଧୁ, ବାଇକ୍କୁ ଧକ୍କା ଦେଇ ଥାନାରେ ମୁଖ୍ୟମନ୍ତ୍ରୀ ସେବା ବସ୍। ଆଜି ସକାଳୁ ଏମିତି ଏକ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଗଡ଼ସଙ୍ଗ ବଜାରରେ। ବସ୍ଟି ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଜଣଙ୍କ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଇ ଭଦ୍ରକ ଏବଂ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ପରେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ବସ୍ଟିକୁ ଜବତ କରି ସିମୁଳିଆ ଥାନାକୁ ଆଣିଥିବା ଦେଖିବାକୁ ମିଳିଛି।